ନମସ୍କାର। ଆଜିର ଟପିକରେ ଆମେ ଦେଖିବା ନିପୁଣ ଓଡ଼ିଶା, ଯାହାକି 2024ରେ ସ୍କିମଟା ହିଁ ଆସିଛି ଓଡ଼ିଶାର ସମସ୍ତ ସରକାରୀ ବିଦ୍ୟାଳୟରେ। ଏଥିରେ ଯେଉଁ ସ୍କୁଲ ଯେଉଁଟା ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକ୍ରମ ରହିଛି, ତା ସହିତ ପଞ୍ଚାୟତର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏ ନିପୁଣ ଓଡ଼ିଶା କ'ଣ ରହିଛି, ଏଥିରେ ବିଶେଷତା କ'ଣ, ବିଦ୍ୟାଳୟ ସ୍ତରରେ ଶିକ୍ଷକମାନଙ୍କର ଦାୟିତ୍ୱ କ'ଣ, ଏବଂ ଏଚ୍ଓମାନଙ୍କର କେଉଁ ରେଜିଷ୍ଟର ସବୁ ଥିରେ ମେଣ୍ଟେନ୍ କରିବାକୁ ପଡ଼ିବ, ଏସବୁ ବିଷୟରେ ଆଜିର ଟପିକରେ ଆମେ ଫୁଲ୍ ଡିଟେଲ୍ ଆଲୋଚନା କରିବା। ତା ସହିତ ଯେଉଁଟାକି ନିପୁଣ ଓଡ଼ିଶାର ଯେଉଁ ଆମ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେଥିରେ ଯେଉଁମାନେ ଅନ୍ତର୍ଭୁକ୍ତ ରହୁଛନ୍ତି, ସେଥିରେ ଗୋଷ୍ଠୀ ଅଧିକାରୀ ହେଉ ବା ପିତାମାତା, ପଞ୍ଚାୟତ ଅଧିକାରୀ, ପିଓ ବା ଡିଓ ଯେଉଁମାନେ ଅଛନ୍ତି, ଉପରୋକ୍ତ ଅଧିକାରୀ ଯେମିତିକି ଡିପିସି ଡିପାର୍ଟମେଣ୍ଟ ମଧ୍ୟ ଏହାର ଟୋଟାଲ ଦାୟିତ୍ୱ ନେଉଛନ୍ତି, ତ ସେମାନଙ୍କର ସମସ୍ତଙ୍କର କାର୍ଯ୍ୟ କ'ଣ ରହିଛି, ନିପୁଣ ଓଡ଼ିଶାର ଲକ୍ଷ୍ୟ କ'ଣ, ଏବଂ ଏହାର ଗତି କୁଆଡ଼େ ଅଛି, ସେ ବିଷୟରେ ଆମେ ଟପିକରେ। ଆପଣ ଯଦି ୱିଥ୍ ଟିଚର୍ସର ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ କେବଳ ଅଫିସିଆଲି ଇନଫର୍ମେସନ୍ ମିଳିବ, ଅଦର କୌଣସି ଜିନିଷ ଆପଣ ଏଥିରେ ପାଇବେ ନାହିଁ। ଏବେ ଦେଖିବା ଆମର ଯେଉଁ ନିପୁଣ ଓଡ଼ିଶା ଅଛି, ଏଥିରେ କ'ଣ ଆକ୍ଚୁଆଲି ଲକ୍ଷ୍ୟ ରହିଛି, ଯେ 2026-27 ସୁଦ୍ଧା ଯେମିତିକି ଆମର FLN ଯେଉଁ ଲାଗୁ ହୋଇଛି, FLN ଅର୍ଥାତ୍ ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀ, ଫାଷ୍ଟ ଲାଙ୍ଗୁଏଜ୍ ନ୍ୟୁମେରେସି FLNକୁ କୁହାଯାଉଛି। ଏଥିରେ କ'ଣ ହୋଇଛି ନା 2026-27 ସୁଦ୍ଧା ସବୁ ପିଲା ତୃତୀୟ ଶ୍ରେଣୀ ସମାପ୍ତି ବେଳକୁ ପଢ଼ିବା, ଲେଖିବା ଓ ସଂଖ୍ୟା ଜ୍ଞାନର ଆବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବେ। ଅର୍ଥାତ୍ ଯେମିତିକି ଆମ ଛାତ୍ରଛାତ୍ରୀ ପ୍ରଥମ ଦ୍ୱିତୀୟ ତୃତୀୟ ବେଳକୁ ଏଣ୍ଡ କିଛି ନା କିଛି ସେମାନେ ଓଡ଼ିଆରେ ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଲେଖିପାରୁଥିବେ। ଯେମିତିକି ଗୋଟେ ଷ୍ଟୋରିଟେ ମାନେ ଗୋଟେ ଦେଖିବେ, ଗୋଟେ ଇନ୍ସିଡ଼େଣ୍ଟ ଗୋଟେ ହେଇଛି, ତାକୁ ଦେଖିବେ ଏବଂ ସେମାନେ ଷ୍ଟୋରିରେ ଆବୃତ୍ତି କରିବେ, ଏହିସବୁ ଜିନିଷ ରହିଛି FLN। ଆମେ ଜାଣିବେ ତାପରେ ସମସ୍ତ ଦାୟିତ୍ୱ କ'ଣ ରହିଛି। ପିଲାମାନେ ପ୍ରାକ୍ ବିଦ୍ୟାଳୟ ଏବଂ ପ୍ରଥମ ଶ୍ରେଣୀ ମଧ୍ୟରେ ଏକ ଦୃଢ଼ ସମ୍ପର୍କ ସ୍ଥାପନ କରି ପ୍ରଥମ ଶ୍ରେଣୀ ପାଇଁ ପ୍ରସ୍ତୁତ ହେବେ। ତାପରେ ଶିକ୍ଷଣକୁ ସାମଗ୍ରିକ, ସମନ୍ୱିତ, ଅନ୍ତର୍ବେଶୀ, ଆନନ୍ଦଦାୟୀ ଏବଂ ଆକର୍ଷଣୀୟ କରିବେ। ତତ୍ସହିତ ଆମେ ଆଉ ଗୋଟେ ପଏଣ୍ଟକୁ ଦେଖିବା, ଯେମିତିକି କ'ଣ କ'ଣ ରହିଛି FLN ମୁଖ୍ୟତଃ ଦାୟିତ୍ୱ ନିଆହେଉଛି। FLN କେବଳ ଦାୟିତ୍ୱ ନିଆହେଉଛି ଦୁଇଟା ଜିନିଷ, ମୌଳିକ ସାକ୍ଷରତା, ଅର୍ଥାତ୍ ଏ ହେଉଛି ଆମର ଯେଉଁ ଭାଷା, ସେହି ଭାଷାକୁ ଇମ୍ପୋର୍ଟାଣ୍ଟ ଭାବେ ନିଆହେଇଛି, ଏବଂ ଏଥିରେ ହେଉଛି କୌଣସି କଥାକୁ ଶୁଣିବା, ବୁଝିବା, ପ୍ରତିକ୍ରିୟା ଦେଇପାରିବେ, ପଢ଼ିକରି ବୁଝିବା ଏବଂ ନିଜ ବିଚାରକୁ ଲେଖିକି ସେମାନେ ପ୍ରକାଶ କରିବେ, ଇଏ ଗୋଟେ ପଏଣ୍ଟ ରହିଛି। ତାପରେ ଦେଖିବା ସଂଖ୍ୟା ଜ୍ଞାନ ଦକ୍ଷତା, ଯେଉଁଟାକି ଆମର ମ୍ୟାଥମେଟିକ୍ସ କହୁଛେ ବା ନ୍ୟୁମେରେସି କହୁଛେ, ଏଥିରେ କ'ଣ ରହିଛି ନା ମିଶାଣ, ଫେଡ଼ାଣ, ଗୁଣନ, ହରଣ ବ୍ୟବହାର କରି ଦୈନନ୍ଦିନ ଜୀବନରେ ଯୁକ୍ତିଯୁକ୍ତ ଭାବରେ ଗାଣିତିକ ସମସ୍ୟାର ସମାଧାନ କରିବେ। ଏ ଦୁଇଟା ପଏଣ୍ଟକୁ ବହୁତ ଫୋକସ୍ କରାହୋଇଛି, ଅର୍ଥାତ୍ ମୌଳିକ ସାକ୍ଷରତା ଯେମିତି ଗୋଟେ ଆମର ଓଡ଼ିଆ, ଆଉ ଗୋଟେ ହେଉଛି ନ୍ୟୁମେରେସି ବା ଗଣିତ। ଏବେ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା, ଯେ ଆମର ସବୁ କାର୍ଯ୍ୟାବଳୀ କ'ଣ ରହିଛି ଏବଂ ପଞ୍ଚସୂତ୍ର ସବୁ କ'ଣ ରହିଛି ସେ ବିଷୟରେ ମଧ୍ୟ ଦେଖିବା। ଫାଷ୍ଟ ଦେଖିବା ଏଥିରେ ଶିକ୍ଷକମାନଙ୍କର ଭୂମିକା କ'ଣ ରହିଛି। ଶିକ୍ଷକମାନଙ୍କର ଭୂମିକା ଯଦି ଆମେ ଦେଖିବା, ଯେ ଶ୍ରେଣୀଗୃହରେ ପ୍ରତ୍ୟେକ ପିଲାର ଶିକ୍ଷଣକୁ ସେମାନେ ନିଶ୍ଚିତ କରିବେ, ପ୍ରତି ପିଲାକୁ ଆବଶ୍ୟକ ଅନୁଯାୟୀ ବ୍ୟକ୍ତିଗତ ଧ୍ୟାନ ଦେବେ, ବିଦ୍ୟାଳୟ ଓ ଶ୍ରେଣୀଗୃହ ପରିବେଶକୁ ଅଧିକ ଆକର୍ଷଣୀୟ ଓ ଭୟମୁକ୍ତ ଯେଭଳି ହୋଇପାରିବ, ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିପାରିବେ ସେ ପ୍ରତି ମଧ୍ୟ ଗୁରୁତ୍ୱ ଦେବେ, ପିଲାଙ୍କୁ ସହଭାଗୀ ଶିକ୍ଷଣ ସହିତ ଶିକ୍ଷଣ ସାମଗ୍ରୀର ବ୍ୟବହାର ଯେମିତିକି TLM ଗୁଡ଼ିକ ବ୍ୟବହାର କରିବେ ସେ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଆଉ ଗୋଟେ ପଏଣ୍ଟ ରହିଛି, ପିଲାଙ୍କୁ ନିଜ ମାତୃଭାଷାରେ କହିବା, ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପ୍ରଦାନ କରିବା, ନିଜ ଭାଷା ଯେଉଁ ଭାଷା ସିଏ କହିପାରୁଛି, ବୁଝିପାରୁଛି ଏବଂ ସେହି ଭାଷାରେ ହିଁ ଲେଖିପାରିବ। ନିରନ୍ତର ମାନ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ ଦିଆଯିବ, ଯେମିତିକି ଆମର ଗୋଟେ ବ୍ଲୁ ପ୍ରିଣ୍ଟ ରହିଛି, କେଉଁ କ୍ୱେଶ୍ଚିନ୍ ପାଇଁ କେତେ ମାର୍କ ରହିଛି ତା'ର ଗୋଟେ ବ୍ଲୁ ପ୍ରିଣ୍ଟ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସେମିତି ରହିଛି ପିଲାମାନଙ୍କର ଶିକ୍ଷଣ ପ୍ରଗତିକୁ ଅଭିଭାବକ ସହ ଆଲୋଚନା କରିବେ, ପିଲାମାନଙ୍କର ଯେଉଁ ଶିକ୍ଷଣ ପ୍ରଗତି ଯାହା ରହିଛି ତାକୁ ଅଭିଭାବକ ସହିତ ସେମାନେ ଆଲୋଚନା କରିବେ, କେଉଁ ପିଲାର ଡାଉଟ୍ ରହିଲା କ'ଣ ଥିଲା ତାକୁ ମଧ୍ୟ ଆଲୋଚନା କରିବେ, ଇଏ ଥିଲା ଶିକ୍ଷକମାନଙ୍କର ଭୂମିକା। ସେମିତି ଆମେ ଯଦି ଦେଖିବା ପଞ୍ଚାୟତ ପ୍ରତିନିଧି, ଅର୍ଥାତ୍ ଯିଏକି ଆମର ସରପଞ୍ଚ ହୁଅନ୍ତୁ ବା ଯେଉଁ ମାନେ ଏଜୁକେସନ୍ ରିଲେଟେଡ଼୍ ଯେମିତିକି PO ରହିଛନ୍ତି ପଞ୍ଚାୟତ ଲେବୁଲର, ଆମେ ସରପଞ୍ଚକୁ ଧରିବା ଫାଷ୍ଟ। ପଞ୍ଚାୟତ ପ୍ରତିନିଧି ଭୂମିକା କ'ଣ, ନିପୁଣ ଓଡ଼ିଶା ସମ୍ପର୍କିତ ତଥ୍ୟ ଗୁଡ଼ିକ
ଗ୍ରାମସଭା ତଥା ଅନ୍ୟାନ୍ୟ ବୈଠକରେ ସେ ଆଲୋଚନା କରୁଥିଲେ ଏବଂ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦିଆଯାଉଛି, ଯେମିତିକି ବ୍ଲକ ଆମର ଡେଭଲପମେଣ୍ଟ ଅଫିସ ଅର୍ଥାତ ବିଡିଓଙ୍କ ତରଫରୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଗ୍ରାମବାସୀଙ୍କ ସହ ମିଶନର ସଫଳତା ବିଷୟରେ ଆଲୋଚନା କରିବେ, ଅନ୍ୟ ସରକାରୀ ବିଭାଗ ସହ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବେ। ତାପରେ ଶିକ୍ଷା ଅଧିକାରୀ କ'ଣ ରହିଛି ସେଗୁଡ଼ାକ ଦେଖିବା ପୂର୍ବରୁ ଆଉ ଗୋଟେ ପଏଣ୍ଟ ଦେଖିବା, ଗୋଷ୍ଠୀ ଭୂମିକା ଅର୍ଥାତ ପିଲାଙ୍କ ଶିକ୍ଷଣ ପାଇଁ ବିଭିନ୍ନ ସୁବିଧା ସହିତ ଆନନ୍ଦଦାୟୀ ପରିବେଶ ସୃଷ୍ଟି କରିବା, ଲୋକଗୀତ ଗପ ଢଗ ଲୋକନୃତ୍ୟ ଯାହା ଏସବୁ ଆମର ରହିଛି, ଯେମିତିକି ଛୋଟ ଛୋଟ ପିଲାଙ୍କୁ ଆଟ୍ରାକ୍ଟିଭ ହେଲା ଭଳିଆ କାନ୍ଥ ପ୍ରାଚୀର ମଧ୍ୟ ଲେଖିପାରିବା, ଗ୍ରାମରେ ପାଠାଗାର ବ୍ୟବସ୍ଥା କରି ପିଲାଙ୍କ ବୟସ ଉପଯୋଗୀ ଆମେ ପୁସ୍ତକ ତାକୁ ଏଭେଲେବୁଲ ରଖାଯାଇପାରିବ, ଏସବୁ ରହିଛି ନିପୁଣ ଓଡ଼ିଶାର ଅର୍ଥାତ ପିଲାଙ୍କ ଶିକ୍ଷଣ ପାଇଁ ଶିକ୍ଷକଙ୍କ ସହିତ ନିୟମିତ ଯୋଗାଯୋଗ କରିପାରିବେ, ଯେମିତି ଛାତ୍ରଛାତ୍ରୀଙ୍କର କେମିତି ଗ୍ରୋ ହେବ ଏବଂ ସେମାନେ ପଢ଼ିପାରିବେ ସେ ବିଷୟ ମଧ୍ୟ ଗୁରୁତ୍ୱ ଦେବା। ଏବେ ଆମେ ଗୋଟେ ପଏଣ୍ଟକୁ ଦେଖିବା ଯେ ଆମର ପଞ୍ଚସୂତ୍ର ସବୁ କ'ଣ ରହିଛି ସେଗୁଡ଼ାକୁ ମଧ୍ୟ ଦେଖିବା। ପଞ୍ଚସୂତ୍ର କହିଲେ କ'ଣ ବୁଝିବା ନା, ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପିଲାଙ୍କୁ ଅନୁମୋଦିତ ପନ୍ଥାକୁ ବ୍ୟବହାର କରି ପିଲାଙ୍କ ଶିକ୍ଷଣକୁ ନିଶ୍ଚିତ କରିବା। ତାପରେ ରହିଛି ଅଭିଭାବକ ଓ ଗୋଷ୍ଠୀ ନିୟମିତ ପିଲାମାନଙ୍କୁ ବିଦ୍ୟାଳୟକୁ ପଠା ସହିତ ମାନେ ପଠାଇବା ପାଇଁ ସେମାନେ ଦାୟିତ୍ୱ ରହିବେ ଏବଂ ନିଶ୍ଚିତ କରିବେ ଯେ ମୁଁ ମୋର ପିଲାଙ୍କୁ ବିଦ୍ୟାଳୟକୁ ପଠାଇବି, ବିଦ୍ୟାଳୟର ପରିବେଶକୁ ପିଲାମାନଙ୍କ ଶିକ୍ଷଣ ପାଇଁ ଉପଯୋଗ କରିବେ, ଗୋଟେ ସିଚୁଏସନାଲ କ୍ରିଏଟ୍ ଗୋଟେ କରିବେ, ଯେମିତି ଏନ୍ଭାୟରମେଣ୍ଟଟାକୁ କ୍ରିଏଟ୍ କରାଯାଇପାରିବ। ସେମିତି ପ୍ରଥମ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାମାନଙ୍କର ଦୈନନ୍ଦିନ କାର୍ଯ୍ୟ ସଂଶୋଧନର ସମୀକ୍ଷା କରିବେ, ଯେମିତିକି ବ୍ଲୁ ପ୍ରିଣ୍ଟ ରହିଛି ମାନ ନିର୍ଦ୍ଧାରଣ ପାଇଁ କେଉଁ କ୍ୱେଶ୍ଚିନ୍ ପାଇଁ କେତେ ମାର୍କ ଅଛି ତାକୁ ମଧ୍ୟ କରିବ। ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ପିଲାମାନଙ୍କ ମାତୃଭାଷାକୁ ବ୍ୟବହାର କରିବେ, ନିଜର ମାତୃଭାଷା ଯେଉଁଟା ବୁଝିପାରୁଥିବେ ସେହି ମାତୃଭାଷାକୁ ସେମାନେ ବ୍ୟବହାର କରିବେ ଏବଂ ଏଥିରେ ପ୍ରମୁଖ ଅଂଶୀଦାର ସବୁ କିଏ ରହିଛନ୍ତି, ପ୍ରଥମେ ତ ଆମେ କହିବା ଯେମିତିକି ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ ସେମାନଙ୍କର ପିତାମାତା ବା ପ୍ୟାରେଣ୍ଟସ୍ ସବୁ ଗାର୍ଡିଆନ୍ ମାନେ ହିଁ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି ପ୍ରମୁଖ ଅଂଶୀଦାର। ସେମିତି ଆଉ ଗୋଟେ ପ୍ରମୁଖ ଅଂଶୀଦାର ଯଦି ଦେଖିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ଗୋଷ୍ଠୀ ସଦସ୍ୟ, ଶିକ୍ଷା ବିଭାଗ, ପଞ୍ଚାୟତ, ଗଣମାଧ୍ୟମ, ବେସରକାରୀ ସଂସ୍ଥାର ଅଧିକାରୀ ଓ ପ୍ରତିନିଧି, ଇଏ ଗଲା ହେଉଛି ପ୍ରମୁଖ ଅଂଶୀଦାର। ଏବଂ ନିପୁଣ ଓଡ଼ିଶା ମିଶନ ପ୍ରଚାର ପ୍ରସାର ଅର୍ଥାତ କିଏ ସବୁ ଦାୟିତ୍ୱ ନେଇଛନ୍ତି, ଯେମିତିକି ଶିକ୍ଷକ ଓ ସାମାଜିକ ଗୋଷ୍ଠୀ, ଟିଭି ରେଡ଼ିଓ ଖବରକାଗଜ ଆଦି ଗଣମାଧ୍ୟମ ରହିଛି, ଲୋକନୃତ୍ୟ ବା ସଙ୍ଗୀତ ନାଟକ ମଧ୍ୟ ମାଧ୍ୟମରେ ମଧ୍ୟ ପରିବେଷଣ କରାଯାଇପାରିବ, ଘର ଘର ବୁଲି ସଚେତନ କରାଯିବ, ବୋର୍ଡ଼ିଂ ପୋଷ୍ଟର। ଆପଣ ଭାବୁଥିବେ ଯେ ପିଲା ପାଠ ପଢ଼ୁଛନ୍ତି ନିପୁଣ ଓଡ଼ିଶା ପୁଣି କ'ଣ ପାଇଁ ନା, ଦିନକୁ ଦିନ ଆମର ଶିକ୍ଷାର ଅଗ୍ରଗତି କମିଯାଉଛି, ତେଣୁ ତାକୁ ଗୋଟେ ଇଣ୍ଟରେଷ୍ଟ କରିବା ପାଇଁ ଛାତ୍ରଛାତ୍ରୀ ଏସବୁ ବିଭିନ୍ନ ଯୋଜନା ରହିଛି। ଏବଂ ପ୍ରଧାନ ଶିକ୍ଷକମାନେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ଦ୍ୱିତୀୟ ତୃତୀୟ ପଢ଼ୁଥିବେ ତାଙ୍କୁ ଡାକିକି ତାଙ୍କ ପ୍ୟାରେଣ୍ଟ ଡାକିକି ଗୋଟେ ଦିନ ବସି ମିଟିଂ କରିବା ତାଙ୍କ ସହିତ, ମିଟିଂ କଲା ପରେ ଏବଂ କେଉଁ ଛାତ୍ରଛାତ୍ରୀଙ୍କର ଦକ୍ଷତା କେଉଁଥିରେ ଅଛି ଏବଂ କେଉଁଥିରେ କମ୍ ଅଛି ତାହାର କେମିତି ପୂରଣ କରାଯାଇପାରିବ ସେଗୁଡ଼ା ମଧ୍ୟ ଆମେ ଧ୍ୟାନ ଦେଇପାରିବା। ଏବଂ ଏଥିରେ ଆଉ ଗୋଟେ ରହିଛି ଆମର ଦାୟିତ୍ୱ ରହିଛି, ଯେମିତିକି ପିତାମାତାଙ୍କର ବିଭିନ୍ନ ଦାୟିତ୍ୱ ରହିଛି, ତାକୁ ନିଜର ପୁଅ କିମ୍ବା ଝିଅ କେମିତି ପାଠପଢ଼ାରେ ଅଗ୍ରଗତି ହୋଇପାରିବ, ବିଦ୍ୟାଳୟ ବନ୍ଦ ନ କରିବ, ଏସବୁ ପ୍ରତି ମଧ୍ୟ ଦାୟିତ୍ୱବାନ ରହିବା ଦରକାର। ଛାତ୍ରଛାତ୍ରୀମାନଙ୍କର ଭୂମିକା ମଧ୍ୟ ରହିଛି, ଯେମିତିକି ପ୍ରତିଦିନ ସ୍କୁଲ ଆସିବେ, ପଢ଼ିବାରେ ଶିକ୍ଷକ ଗୁରୁଜନଙ୍କ ସାହାଯ୍ୟ ନେବେ। ଏବଂ ଏଥିରେ ଆମେ ଯଦି ଦେଖିବା କାର୍ଯ୍ୟାବଳୀ ସବୁ କ'ଣ ରହିଛି ନା, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି, ଗୋଷ୍ଠୀରେ ଆଲୋଚନା ଓ ଦକ୍ଷତା ବୃଦ୍ଧି, ପଞ୍ଚାୟତ ସ୍ତରୀୟ ଆଲୋଚନା କରାଯାଇପାରିବ, ସୂଚନା ଶିକ୍ଷା ଯୋଗାଯୋଗ ଉପକରଣ ପ୍ରସ୍ତୁତି କରାଯିବ, ବିଦ୍ୟାଳୟ ପରିଚାଳନା କମିଟି ସ୍ତରୀୟ ଆଲୋଚନା ରହିଛି, ତେଣୁ ପ୍ରଧାନ ଶିକ୍ଷକ କ'ଣ କରିବେ ନା ଗୋଟେ SMC ରେଜୁଲେସନ୍ କରିଦେବେ। ସେମିତି ରହିଛି ମାତୃ ସମ୍ମିଳନୀ, ମାଆମାନଙ୍କୁ ପୁଣି ବୈଠକ, MTA, ଶୋଭାଯାତ୍ରା, ବିଦ୍ୟାଳୟ ସ୍ତରୀୟ ନାଟକ କାର୍ଯ୍ୟକ୍ରମ କରାଯାଇପାରିବ, ଲୋକକଳା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ, ଘରେ ଘରେ ବୁଲି ସଚେତନତା, ଏସବୁ ମଧ୍ୟ ଫୋକସ୍ କରିବାକୁ ପଡ଼ିବ। ଏବଂ ନିପୁଣ ଓଡ଼ିଶା ଇଏ ହେଉଛି କାହା ଦ୍ୱାରା ପ୍ରଯୋଜିତ ନା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରଯୋଜିତ ହେଉଛି ନିପୁଣ ଓଡ଼ିଶା। ଏବେ ଆମେ ଦେଖିବା ଶିକ୍ଷା ଅଧିକାରୀମାନଙ୍କର ଭୂମିକା କ'ଣ ରହିଛି, ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ସମ୍ପର୍କିତ ନୂତନ ତଥ୍ୟଗୁଡ଼ିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଖରେ ଉପସ୍ଥାପନ କରିବେ, ତାପରେ ଶୈକ୍ଷିକ ମତା କିଭଳି ଚାଲିଛି ସେଗୁଡ଼ିକ ମଧ୍ୟ ପର୍ଯ୍ୟବେକ୍ଷଣ କରିବେ,
ଆବଶ୍ୟକ ସ୍ଥଳେ ସହାୟତା କରିବେ। ଉସେପା ଏବଂ ଏସ୍ସିଇଆରଟିର ସୂଚନା ଅନ୍ୟ ବିଭାଗ ସମନ୍ୱୟ ରଖି ଯୋଜନା ପ୍ରସ୍ତୁତ କରିବେ, ଯେଉଁମାନଙ୍କର ଆମର ଶିକ୍ଷା ଅଧିକାରୀମାନେ ରହିଛନ୍ତି, ଏବଂ ପ୍ରତି 6 ମାସରେ ଅଭିଭାବକମାନଙ୍କ ସହିତ ପିଲାର ବିକାଶ ସମ୍ବନ୍ଧୀୟ ତଥ୍ୟ ଆଲୋଚନା କରିବେ। ଏ ସମସ୍ତ ତଥ୍ୟ ରହିଛି କେଉଁଥିରେ, ନିପୁଣ ଓଡ଼ିଶାରେ। ଆପଣ ଏତିକି ସାରାକୁ କମ୍ପ୍ଲିଟ୍ କରିଦେଲେ ଆଉ କିଛି ବୋଧେ ନାହିଁ, ନିପୁଣ ଓଡ଼ିଶାର ସବୁକିଛି ହିଁ କ୍ଲିଅର୍ ହୋଇଯିବେ। ତେଣୁ ଏସବୁ ଲେଟର୍ ପାଇବାକୁ ହେଲେ ଆପଣମାନେ ଆମର ହ୍ୱାଟ୍ସଅପ୍ ବା ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ଦିଅନ୍ତୁ, ତ ସେଠାରେ ଆପଣ ଲେଟର୍ ପାଇଯିବେ। ଥ୍ୟାଙ୍କ ୟୁ। ଆଜିର ଟପିକ୍ରେ ଏତିକି, ପୁଣି ଥରେ ନୂଆ ଟପିକ୍ ଆସିବ।